ଭାରସାମ୍ୟ ହରାଇ ନୟନଜରୀକୁ ଓଲଟିଲା ଟ୍ରକ୍, ତେବେ ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଅଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲଙ୍ଗଳେଶ୍ୱର ମାଧାତା ରୋଡ଼ରେ। ତେବେ ସୂଚନାରୁ ପ୍ରକାଶ ଯେ ଆଜି OD01A F9168 ଟ୍ରକ୍ଟି ଲଙ୍ଗଳେଶ୍ୱରରୁ ପାଉଁଶଗୁଣ୍ଡ ନେଇ ଲଙ୍ଗଳେଶ୍ୱର ମାନ୍ଧାତା ରୋଡ଼ରେ ଯାଉଥିବା ବେଳେ ମାନ୍ଧାତାଠାରେ ବିପରୀତ ଦିଗରୁ ଏକ ମୋଟର ସାଇକେଲକୁ ସାଇଡ୍ ଦେବାରୁ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତାରେ ନୟନଜରୀକୁ ଓଲଟି ପଡ଼ିଥିଲା। ତେବେ ଟ୍ରକ୍ରେ ଥିବା ଡ୍ରାଇଭର କିମ୍ବା ହେଲ୍ପର ସୁରକ୍ଷିତ ଥିବାବେଳେ ଦ୍ରୁତ ଗତିରେ ଆସୁଥିବା ମୋଟର ସାଇକେଲ ଡ୍ରାଇଭର କିନ୍ତୁ ସେଠାରୁ ଚମ୍ପଟ ମାରିଛନ୍ତି। ନୟନଜରୀକୁ ଓଲଟିଥିବା ଟ୍ରକ୍ ଏକ ଘର ଉପରେ ପଡ଼ିଥିବାରୁ ଘରଟି ଭାଙ୍ଗି ଯାଇଛି। ତେବେ ଘରେ କାହ୍ନୁ ଦଳେଇ ନାମକ ଯୁବକ ବଡ଼ ଧରଣର ଅଘଟନରୁ ବର୍ତ୍ତିଥିବା ବେଳେ ତାଙ୍କ ହାତରେ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଦିଲୀପ ଜେନାଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।